ଆପଣଙ୍କ ନାଁ ଟିକେ କହିବେ? ମୋ ନାଁ ସୁକାନ୍ତି ମହାରଣା, ଆଉ ମୁଁ ରାଉରକେଲାରୁ ଆସିଛି। ସୁକାନ୍ତି ମହାରଣା ରାଉରକେଲାରୁ ଆପଣ ଆସିଲେ, କେଉଁଦିନ ଆସି ପହଞ୍ଚିଲେ ପୁରୀରେ? ଆଜ୍ଞା ଆଜି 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 ସକାଳେ। ହଉ କୁହନ୍ତୁ, ଆପଣ ଅନୁଭୂତି କହିବା ପାଇଁ ଆଗ୍ରହ ବହୁତ ଅଛି। ଦେଖନ୍ତି ଜୟ ଜଗନ୍ନାଥ ଟିଭି? ହଁ, ଦୁଇ ଟାଇମ୍ ଦେଖୁ, ଆଉ ସକାଳୁ ସନ୍ଧ୍ୟାରେ, ମାନେ ଯେତେବେଳେ ଧୂପ ସନ୍ଧ୍ୟା ଧୂପ ଦେଲାବେଳେ, ସକାଳେ ପୂଜା କଲାବେଳେ ଟିକେ ଧୂପ ଦୀପ ଦେଖିବା ପାଇଁ ବି ସେଇ ଟିଭି ମାଧ୍ୟମରେ ବି ହଉ, ଜଗନ୍ନାଥଙ୍କୁ ସେ ଧୂପ ଦୀପ ଦେଖିବା ପାଇଁ ବହୁତ ଭଲ, ଦେଖିବାକୁ ବହୁତ ବଢ଼ିଆ ଲାଗେ, ଭଲ ଲାଗେ, ଶାନ୍ତି ଲାଗେ ମନରୁ ପୁରା। ଯେଉଁ ମାଧ୍ୟମରେ ହଉ, ଦେଖିଦେଲେ ପ୍ରଭୁଙ୍କୁ ଶାନ୍ତି ଲାଗେ। ହଉ କୁହନ୍ତୁ, ଅନୁଭୂତି କ'ଣ କହିବେ? ଶାନ୍ତିର ଅନୁଭୂତି ନା ଅଶାନ୍ତିର ଅନୁଭୂତି ଆପଣ ରଖିଛନ୍ତି, କୁହନ୍ତୁ ଆମ ଭକ୍ତମାନେ। ମୁଁ କହିବି ଯେ ଗୋଟେ ଭଗବାନଙ୍କର ଗୋଟେ ଏମିତି ଗୋଟେ ଲୀଳା ହେଇଥିଲା ଥରେ ମୋ ସାଙ୍ଗରେ, ବହୁତ ବର୍ଷ ଆଗରୁ, ବହୁତ ବର୍ଷ ଆଗରୁ, 10 ବର୍ଷ କହିଲେ ଚଳେ। ଆମେ ନଗର ସଂକୀର୍ତ୍ତନ ଯାଇଥିଲୁ, ପ୍ରାୟ 10 କିଲୋମିଟର ଦୂର ଆମ ଘରୁ, ଆଉ ଭୋର 4:30 ଆରମ୍ଭ, ଆମେ 4:00 ଘରୁ ବାହାରିଲୁ, 4:15 ପହଞ୍ଚିଲୁ। ଆଉ ଯେଉଁଠି ଯାଇଥିଲୁ ତାଙ୍କ ଘରକୁ, ଯେଉଁମାନେ ଥିଲେ ସମସ୍ତେ ଥିଲେ ସେଇ ଟାଇମ୍ରେ, ଆମର ଯାହା ସୁପ୍ରଭାତମ ହେଲା, ତା'ପରେ ନଗର ସଂକୀର୍ତ୍ତନ ବୁଲିଲୁ, ଆସିଲୁ। ଆସିଲା ପରେ ମୁଁ ସେ ଘର ଭିତରେ କଥା ହେଉଛି, କିନ୍ତୁ ମୋ ମିଷ୍ଟର ବାହାରକୁ ପଳେଇ ଆସିଲେଣି, ଆସିକି ଗାଡ଼ି ପାଖରେ ଅଛନ୍ତି। ସେ ଯେଉଁ ଆମ ଯେତିକି ଜଣ ଆସିଥିଲେ ତାଙ୍କ ଭିତରେ ଗୋଟେ ଝିଅଟେ ଥିଲା, ସେ ଝିଅ ଆସିକି କେତେବେଳେ ମୋ ମିଷ୍ଟରଙ୍କୁ ଗୋଟେ ଛୋଟ କଳା ଜରିରେ ଏତିକି ଖଣ୍ଡେ ଫୁଲ ସିଏ ଦେଇଛି, ତା'ପରେ ଇଏ ତା'ପରେ ଗାଡ଼ିରେ ରଖିଦେଇଛନ୍ତି। ଆମେ ତା'ପରେ ମୁଁ ଆସିଲି, ଘର ଭିତରୁ ବାହାରିକି ଆସିଲି, ସେଠୁ ଗାଡ଼ିରେ ଯେତେବେଳେ ବସିଲି, ମୁଁ କହିଲି ଏଇ ଜରିଟା ଗୋଟେ କ'ଣ ଅଛି ନା, ସିଏ ଝିଅ ଦେଇଛି କ'ଣ ଫୁଲ ନା କ'ଣ ସେ ଦେଇଛି, ଆଉ ଅଙ୍କଲ ନେଇଯିବ ନେଇଯାଆନ୍ତୁ ବୋଲି କହିଲା। ତା'ପରେ ସେଇଠୁ ମୁଁ ତା'ପରେ ନେଇ ଆସିଲୁ ଘରକୁ ଆସିଲୁ। ତା'ପରେ ମୁଁ ସବୁବେଳେ ମନ ଦୁଃଖ କରେ ଯେ ମୋତେ ଗୋଟେ ଫୁଲଟେ ମିଳେନି କେବେ ଘରେ ପୂଜା କରିବା ପାଇଁ, ମୁଁ କୁଆଡ଼ୁ ମାଗିକି ଆଣିପାରେନି, ଆଉ ଆଣିବା ମୋତେ ପସନ୍ଦ ନାହିଁ ସେଇଟା, ଆଉ ମୋ ଗଛରେ ସେତିକି ଫୁଲ ନଥାଏ ଯେ ମୁଁ, ଆଉ ସବୁଦିନେ ଏଇଟା ଡେଲି ମୋର ଦୁଃଖ ଥିଲା ଯେତେବେଳେ ପୂଜା କରେ ଯେ ମୁଁ ଫୁଲଟେ ଦେଇପାରୁନି ମାଆଙ୍କୁ, ଏମିତି ଭାବେ ସବୁ। ତା'ପରେ ସେଦିନ ଯେତେବେଳେ ଫୁଲ ଦେଖିଛି ମୋତେ ବହୁତ ଖୁସି ଲାଗିଛି, ୟାଙ୍କୁ ଜଳଖିଆ ବନେଇକି ଦେଲି, ଇଏ ଜେନେରାଲ ସିଫ୍ଟ ଡ୍ୟୁଟି ଗଲେ। ତା'ପରେ ସେଇଠୁ ମୁଁ ସେ ଫୁଲ ସବୁ ବାହାର କରିକି ସେ ଖାଉଛନ୍ତି ସେପଟେ, ଆଉ ମୁଁ ଏପଟେ ଫୁଲ ଗୁଡ଼ାକ, ମାନେ ଏତେ ବଢ଼ିଆ ମନ୍ଦାର ଗୁଡ଼ାକ, ତେଜ ମନ୍ଦାର ଗୁଡ଼ାକ, ଆଉ ବହୁତ ବଢ଼ିଆ, ଏତେ ଭେରାଇଟି ଫୁଲ ଥିଲା। ସେ ଜରିଟା ଏତିକି ବଡ଼, କିନ୍ତୁ ଯେତେବେଳେ ମୁଁ ବାହାର କରିଦେଲି ଏତେ ଖଣ୍ଡେ ଫୁଲ, ମୁଁ ତାଙ୍କୁ କହୁଛି, ମୁଁ କହୁଛି ତାଙ୍କ ବାରିରେ ତ ଏତେ ଫୁଲ ନାହିଁ, ସେ ଝିଅ ଆଣିଲା କେଉଁଠୁ, ଆଉ ଏତେ ଫୁଲ କେତେବେଳେ ତୋଳିଲେ ସେମାନେ? ତ କହିଲେ ସେ ତ ଦେଲା, ଆଉ ପୂଜା କରିବ ଏତେ କଥାରୁ କ'ଣ ମିଳିବ ଆମକୁ, ହଁ କହିଲେ। ତା'ପରେ ମୁଁ ସେଇଠୁ ପୂଜା କରିଦେଲି, ଇଏ ପୁଣି ଲଞ୍ଚ ଟାଇମ୍ରେ ଖାଇବାକୁ ଆସିଲେ, ମୁଁ ସେତେବେଳେ ଆଉ ଥରେ ଦେଖିକି କହୁଛି, ମୁଁ କହୁଛି ଦେଖ ସବୁ ଫୁଲ ଗୁଡ଼ା ନା କେତେ ତେଜ ଅଛି, ହଁ କେତେବେଳେ ସେମାନେ ତୋଳିଥିବେ, ତା କାଲି ସନ୍ଧ୍ୟାବେଳେ ତୋଳିଥିବେ, କାହିଁକିନା 4:00 ଆମେ ତ ନଗର ସଂକୀର୍ତ୍ତନ ପାଇଁ ଆସିବାକୁ ପଡ଼ୁଛି, ଆଉ ସେ କେମିତି ଆଣିଲେ କେମିତି, ଆଉ ତେଜ ଅଛି କେମିତି ଫୁଲ ଗୁଡ଼ାକ ଭାବିକି ମୁଁ କହୁଛି, ସେ କହିଲେ ହଁ ଫୁଲ ତ ଫୁଲ, ଆଉ ଏତେ ଭାବିଛ କାହିଁକି, ଏମିତି କହିଲେ। ତା'ପରେ ସେଇଠୁ ଗଲା, ସେଦିନ ଆଉ ସେ ଝିଅ ସାଙ୍ଗରେ ଆମର ଆଉ ଦେଖାଇ ପାରିଲାନି, ଆମେ ସବୁ ସନ୍ଧ୍ୟାରେ ଭଜନ ଯାଉ ଆକ୍ଚୁଆଲି, ତ ଦେଖାଇ ପାରିଲାନି। ତା ପରଦିନ ସେଇଠୁ ଦେଖା ହେଲା, ଯେଉଁଦିନ ଦେଇଛି ସେ ଫୁଲ ଗୁଡ଼ାକ ସେଇଟା ହେଉଛି ଶନିବାର ଥିଲା, ରବିବାର ଦିନ ଦେଖା ହେଇନି, ଶନିବାର ଦେଖା ହେଲାନି, ସୋମବାର ଦିନ ପୁଣି ଭଜନରେ ଦେଖା ହେଲା ସନ୍ଧ୍ୟାବେଳେ। ସେଇ ଝିଅ ଆଉ ମୁଁ ଯେଉଁଠି ବସିଛି, ମୋ ସାଙ୍ଗରେ ସେ ଝିଅ ବସିଛି, ଆଉ ଭଜନ ଆରମ୍ଭ ହେବାକୁ ମୋତେ 3 ମିନିଟ୍ ବାକି ଅଛି, ମୁଁ ତାକୁ କହୁଛି ଯେ ଏଇ ଝିଅ ତୁ ଫୁଲ ଏତେ ଗୁଡ଼ାଏ କେଉଁଠୁ ଆଣିଲୁ, ଅଙ୍କଲକୁ ଦେଲୁ? ସେ କହିଲା କେଉଁଠୁ ଆଣ୍ଟି, କି ଫୁଲ କଥା କହୁଛନ୍ତି? ତା'ପରେ ମୁଁ କହିଲି ଯେଉଁ ଫୁଲ ଗୁଡ଼ା ଦେଲୁନି? କହିଲା ନା ତ, ମୁଁ ତ କିଛି ଫୁଲ ଦେଇନି, ମୋତେ ନା ପୁରା ସେତେବେଳକୁ କେମିତି ଗୋଟେ ଲାଗିଗଲାଣି। ମୁଁ କହିଲି ଭଗବାନ ମାନେ ନିଜେ ଆସିକି ଗୋଟେ ଝିଅ ରୂପରେ ଆସିକି, ଆଉ ସେ ଝିଅ ମାନେ କଳା ହେଇକି ଝିଅଟା ଆକ୍ଚୁଆଲି, ହଁ ଆଉ ପୁରା କଳା, ଆଉ ସେ ଝିଅ ରୂପରେ ଆସିକି ଦେଇଛନ୍ତି, କିନ୍ତୁ ଭଗବାନଙ୍କୁ ଆମେ 2 ଜଣ ଯାକ ଚିହ୍ନିପାରିଲୁନୁ, ଜାଣିପାରିଲୁନୁ, ସେଥି ଭଗବାନ ଦବା ଫୁଲ ଗୁଡ଼ାକ ବୋଲି ସେ ଏତେ ତେଜ ହଉ ଏତେ ସତେଜ ଥିଲା ପୁରା, ମାନେ ସେଇଟା ହିଁ ମୋର ଗୋଟେ ବହୁତ ବଡ଼ ଅନୁଭୂତି। ନିଶ୍ଚିତ ଭାବରେ ଯାହାର ଅନୁଭୂତି ବଡ଼ ତାକୁ ହିଁ ବଡ଼ ଅନୁଭୂତି ଲାଗେ। ହଉ, ଅନୁଭୂତି ତ ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣ ପାଆନ୍ତି, ଭକ୍ତମାନେ ଆପଣ ବି ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।